ଆପଣ 10 ଥର କହିଲେ ପିଲା ଶୁଣିଲା ନାହିଁ ଆଉ ଶେଷରେ ଆପଣ ସାଉଟିଂ କଲେ ଆଉ ନିଜ ଉପରେ ରାଗ ଆସିଲା, ଗିଲ୍ଟ ବି ଫିଲ୍ କଲେ। ଆଜି ମୁଁ ଆପଣଙ୍କୁ 5ଟା ମ୍ୟାଜିକାଲ ଫ୍ରେଜ୍ କହିବି ଯାହା ଶୁଣିଲେ ପିଲା ପ୍ରଥମ ଥରରେ ଶୁଣିବ। ନମସ୍କାର, ମୁଁ ଯୋଗମାୟା, ଓଡ଼ିଆ କମ୍ପାରେଟିଂ କୋଚ୍। ଆଜି ଆମ ଚ୍ୟାନେଲର ଦ୍ୱିତୀୟ ଭିଡ଼ିଓ ଆଉ ଏହା ଆପଣଙ୍କ ଦୈନନ୍ଦିନ ଜୀବନ ସହଜ କରିଦେବ। ଯଦି ଆଜି ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ବଡ଼ ପୁଅ ସ୍କୁଲ ଯିବା ପାଇଁ ରେଡି ହେବାରେ ଭାରି ହଇରାଣ କରେ। 5 ଥର କହିଲା ପରେ ବି ସେ ଟିଭି ଦେଖୁଥାଏ। 6 ଥରରେ ମୁଁ ରିମୋଟଟା ଛଡ଼େଇ ନେଲି, ସେ କାନ୍ଦିଲା। ମୋର ବି କାମ ସବୁ ଲେଟ୍ ହେଲା। ଶ୍ୱଶୁର ଘର ଲୋକ ସମସ୍ତେ ଦେଖୁଥିଲେ। ଆଇ ଫିଲ୍ ଗିଲ୍ଟି। ସେଦିନ ରାତିରେ ଭାବିଲି ମୁଁ ଠିକ୍ ଭାବେ କମ୍ୟୁନିକେଟ୍ କରିପାରୁନି। ପିଲା ଶୁଣୁନଥିଲା କାରଣ ମୁଁ ଠିକ୍ ଭାବରେ ତାକୁ ବୁଝାଇ ପାରୁନଥିଲି। ଯାହା ପ୍ୟାରେଣ୍ଟିଂରୁ ଶିଖିଛି ତାହା ହିଁ ଆପଣଙ୍କ ସହିତ ସେୟାର କରିବି। ଫ୍ରେଜ୍ 1, ଆଗେ ମୋ କଥା ଶୁଣ ତାପରେ ତୋ କଥା କହିବା। ପିଲା ଯଦି ଇଣ୍ଟରପ୍ଟ କରୁଥାଏ ବା ମନ ଦେଉନଥାଏ ଏ ଫ୍ରେଜ୍ ବ୍ୟବହାର କରନ୍ତୁ। ଆମ ଓଡ଼ିଆ ଘରର ସବୁ ଏକତରଫା। ବଡ଼ ଲୋକ କହିବେ, ପିଲା ଶୁଣିବେ। କିନ୍ତୁ ଯଦି ଆମେ ବି ତା କଥା ଶୁଣୁ ବୋଲି ପ୍ରମିସ୍ କରୁ, ସେ ଆଗ ଆମ କଥା ଶୁଣେ, ବାବା ଆଗ ମୋ କଥା ଶୁଣ ତାପରେ ତୋ ଆଇଡ଼ିଆଟା କହ। ଡିଲ୍ ଶୁଣିଲା ପରେ ପିଲାମାନେ ଏକ୍ସାଇଟେଡ୍ ହେଇଯାନ୍ତି। ଫ୍ରେଜ୍ 2, ତୁ ଏବେ କ'ଣ ଫିଲ୍ କରୁଛୁ? ଯେତେବେଳେ ପିଲା ଆଦୌ ରେସ୍ପଣ୍ଡ କରୁନଥାଏ, ମୁଣ୍ଡ ନୁଆଁଇ ବସିଥାଏ, ଏ ଫ୍ରେଜ୍ ୟୁଜ୍ କରନ୍ତୁ। ଆମ ଓଡ଼ିଆ କଲଚରରେ ଇମୋସନକୁ ଏକ୍ସପ୍ରେସ୍ କରିବା ଶିଖାଯାଏ ନାହିଁ। ପିଲା ନିଜ ଭିତରେ ବହୁତ କଥା ଲୁଚାଇ ରଖନ୍ତି। ଯେତେବେଳେ ଆମେ ପଚାରୁ ସେ ଧୀରେ ଧୀରେ କହିବା ଷ୍ଟାର୍ଟ କରେ, ଓପନ୍ ଅପ୍ ହୁଏ। ମୁଁ ଦେଖୁଛି ତୁ ଚୁପ୍ ଅଛୁ, ଏବେ କହ ତ କ'ଣ ହେଲା, ମୋତେ କହ, ମୁଁ ଅଛି ତୋ ପାଖରେ। ଏ ଗୋଟିଏ କ୍ୱେଶ୍ଚିନ୍ ଆପଣ ଆଉ ପିଲାଙ୍କ ଭିତରେ ଟ୍ରଷ୍ଟ ତିଆରି କରେ। ଫ୍ରେଜ୍ 3, ଆମେ ଏକାଠି ଭାବିବା। ଯେତେବେଳେ ପିଲା ଜିଦ୍ ଧରୁଥାଏ, ନିଜ ଆଇଡ଼ିଆକୁ ଛାଡ଼ୁନଥାଏ, ଏ ଫ୍ରେଜ୍ ବ୍ୟବହାର କରନ୍ତୁ। ନା କହିବା ଦରକାର ନାହିଁ, ତାକୁ ଗୋଟେ ଟିମ୍ ମେମ୍ବର ଭଳି ଫିଲ୍ କରନ୍ତୁ। ଠିକ୍ ଅଛି, ତୋ ଆଇଡ଼ିଆଟା ବି ଭଲ, ଆମେ ଏକାଠି ଭାବିଛେ ଯେଉଁ ଉପାୟ ସମସ୍ତଙ୍କୁ ଭଲ ଲାଗିବ ତାକୁ ଇମ୍ପ୍ଲିମେଣ୍ଟ କରିବା। ପିଲା ଯେତେବେଳେ ଇନକ୍ଲୁଡେଡ୍ ଫିଲ୍ କରେ ସେ କୋଅପରେଟ୍ କରନ୍ତି। ଫ୍ରେଜ୍ 4, ମୁଁ ତୋ ଉପରେ ବିଶ୍ୱାସ କରେ। ଏହା ସବୁଠୁ ଶକ୍ତିଶାଳୀ ଫ୍ରେଜ୍ ଆଉ ସବୁଠୁ କମ୍ ବ୍ୟବହାର ହୁଏ। ଆମ ଓଡ଼ିଆ ଘରରେ ଆମେ ଭୁଲ ଧରୁ ଅଧିକ, ଭଲ ଦେଖୁ କମ୍। ପିଲା ଯଦି ଶୁଣେ ମୁଁ ତୋ ଉପରେ ବିଶ୍ୱାସ କରେ, ସେ ସେଇ ବିଶ୍ୱାସକୁ ରକ୍ଷା କରିବାକୁ ଚାହେଁ। ବାବା ମୁଁ ଜାଣେ ତୁ ଭଲ ଡିସିସନ୍ ନେବୁ, ମୁଁ ତୋ ଉପରେ ବିଶ୍ୱାସ କରେ। ଏ ଗୋଟିଏ ଫ୍ରେଜ୍ ପିଲାର ସେଲ୍ଫ କନଫିଡେନ୍ସ ଓ ଆପଣଙ୍କ ସହିତ ରିଲେସନସିପ୍ ଦୁଇଟାକୁ ବିଲ୍ଡ କରେ। ଫ୍ରେଜ୍ 5, ଆଜି ତୁ ମୋ ହିରୋ। ଦିନ ଶେଷରେ ପିଲା କିଛି ବି ଭଲ କାମ କଲା, ଇଭେନ୍ ଛୋଟରୁ ଛୋଟ କାମ ନୋଟିସ୍ କରନ୍ତୁ। ଯଦି ନିଜେ ଜୋତା ପିନ୍ଧିଲା, ତୁ ମୋ ହିରୋ। ଭାଇକୁ ଭଲ ବ୍ୟବହାର କଲା, ତାହେଲେ ତୁ ମୋ ହିରୋ। ଯଦି ବାସନ ନେଇକି ବାସନ ଧୁଆ ଜାଗାରେ ରଖିଲା, ତାହେଲେ ତୁ ମୋ ହିରୋ। ଯେତେବେଳେ ଆପଣ କୁହନ୍ତି ଆଇ ଏମ୍ ସୋ ପ୍ରାଉଡ୍ ଅଫ୍ ୟୁ, ତାହେଲେ ପିଲା ସେ କାମ ଅଧିକ କରିବା ପାଇଁ ମୋଟିଭେଟ୍ ହୁଅନ୍ତି। ପିଲା ଏହା ଶୁଣି ପରଦିନ ଆହୁରି ଭଲ କାମ କରିବାକୁ ଚାହେଁ। ଏହା ଆମ ଓଡ଼ିଆ ଆଶୀର୍ବାଦ ସଂସ୍କୃତିର ମଡର୍ଣ୍ଣ ଭର୍ସନ୍। ଆଜି ଆମେ ଶିଖିଲେ 5ଟା ଫ୍ରେଜ୍। ଆଗ ମୋ କଥା ଶୁଣ, ତାପରେ ମୁଁ ତୁମ କଥା ଶୁଣିବି। ଡିଲ୍, ତୁ ଏବେ କ'ଣ ଫିଲ୍ କରୁଛୁ? ତୋ ମାମା ସବୁବେଳେ ତୋ କଥା ଶୁଣିବାକୁ ଅଛି। ଆମେ ଏକାଠି ଭାବିବା ତାପରେ ଇମ୍ପ୍ଲିମେଣ୍ଟ କରିବା। 4, ମୁଁ ତୋ ଉପରେ ବିଶ୍ୱାସ କରେ। 5, ଆଜି ତୁ ମୋ ହିରୋ, ଆଇ ଏମ୍ ସୋ ପ୍ରାଉଡ୍ ଅଫ୍ ୟୁ। ଆଜିଠାରୁ ଗୋଟିଏ ଫ୍ରେଜ୍ ଟ୍ରାଏ କରନ୍ତୁ। କମେଣ୍ଟରେ କୁହନ୍ତୁ କେଉଁ ଫ୍ରେଜ୍ ଆପଣଙ୍କୁ ସବୁଠୁ ଭଲ ଲାଗିଲା ଏବଂ ଟ୍ରାଏ କରିବା ପାଇଁ ରେଡି ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆସନ୍ତା ସଟର୍ଡେ ଏକ ସ୍ପେଶାଲ ଭିଡ଼ିଓ ଆସିଛି। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।